ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଏଇଟା ଆମର ନୂଆ କିଚେନ୍। ଆମେ ରୁମ୍ ସହିତ କିଚେନ୍ ବି ମିଳିଛି ଆମକୁ। କିଚେନ୍ ନେଇଛୁ ଆଉ କେମିତି ହେଇଛି କିଚେନ୍ଟି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ ଆଉ ଜଣେଇବେ କେମିତି ଲାଗୁଛି କିଚେନ୍ଟି ଆମର। ଥ୍ୟାଙ୍କ ୟୁ। ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଏଇଟା ଆମର ନୂଆ କିଚେନ୍। ଆମେ ରୁମ୍ ସହିତ କିଚେନ୍ ବି ମିଳିଛି ଆମକୁ। କିଚେନ୍ ନେଇଛୁ ଆଉ କେମିତି ହେଇଛି କିଚେନ୍ଟି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ ଆଉ ଜଣେଇବେ କେମିତି ଲାଗୁଛି କିଚେନ୍ଟି ଆମର। ଥ୍ୟାଙ୍କ ୟୁ। ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଏଇଟା ଆମର ନୂଆ କିଚେନ୍। ଆମେ ରୁମ୍ ସହିତ କିଚେନ୍ ବି ମିଳିଛି ଆମକୁ। କିଚେନ୍ ନେଇଛୁ ଆଉ କେମିତି ହେଇଛି କିଚେନ୍ଟି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ ଆଉ ଜଣେଇବେ କେମିତି ଲାଗୁଛି କିଚେନ୍ଟି ଆମର। ଥ୍ୟାଙ୍କ ୟୁ। ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଏଇଟା ଆମର ନୂଆ କିଚେନ୍। ଆମେ ରୁମ୍ ସହିତ କିଚେନ୍ ବି ମିଳିଛି ଆମକୁ। କିଚେନ୍ ନେଇଛୁ ଆଉ କେମିତି ହେଇଛି କିଚେନ୍ଟି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ ଆଉ ଜଣେଇବେ କେମିତି ଲାଗୁଛି କିଚେନ୍ଟି ଆମର। ଥ୍ୟାଙ୍କ ୟୁ। ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଏଇଟା ଆମର ନୂଆ କିଚେନ୍। ଆମେ ରୁମ୍ ସହିତ କିଚେନ୍ ବି ମିଳିଛି ଆମକୁ। କିଚେନ୍ ନେଇଛୁ ଆଉ କେମିତି ହେଇଛି କିଚେନ୍ଟି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ ଆଉ ଜଣେଇବେ କେମିତି ଲାଗୁଛି କିଚେନ୍ଟି ଆମର। ଥ୍ୟାଙ୍କ ୟୁ। ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଏଇଟା ଆମର ନୂଆ କିଚେନ୍। ଆମେ ରୁମ୍ ସହିତ କିଚେନ୍ ବି ମିଳିଛି ଆମକୁ। କିଚେନ୍ ନେଇଛୁ ଆଉ କେମିତି ହେଇଛି କିଚେନ୍ଟି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ ଆଉ ଜଣେଇବେ କେମିତି ଲାଗୁଛି କିଚେନ୍ଟି ଆମର। ଥ୍ୟାଙ୍କ ୟୁ।